ଜଗନ୍ନାଥ। ସତ୍ୟଭାମା ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ ଶିବଲିଙ୍ଗ ସ୍ଥାପନା, ହର ପାର୍ବତୀ ବେଶ ହେବାର ତାତ୍ପର୍ଯ୍ୟ କ'ଣ? ବାସ୍ତବରେ ପରମପିତା ପରମାତ୍ମା ଏଇ ସୃଷ୍ଟି ଧରାକୁ ଯେତେବେଳେ କି ଆସିଲେ, ଶିବ, ଶିବ ଶବ୍ଦର ଅର୍ଥ ହେଲା ଯେ କଲ୍ୟାଣକାରୀ ବା ମଙ୍ଗଳମୟୀ। ତ ସିଏ କଲ୍ୟାଣ କରିବାକୁ ଯେତେବେଳେ ଆସିଲେ, ସେତେବେଳେ ପରମାତ୍ମା ଜଣେ ବୃଦ୍ଧ ମାନବଙ୍କ ଶରୀରରେ ଆସି ପ୍ରବେଶ କରି ତାଙ୍କର ନାଁ ଦେଲେ ପ୍ରଜାପିତା ବ୍ରହ୍ମା। ତାଙ୍କ ମାଧ୍ୟମରେ ଆସି ଏଇ ସୃଷ୍ଟିରେ ପ୍ରତ୍ୟେକ ବ୍ୟକ୍ତି ଆଜି ଯେଉଁ ଦୁଃଖ ଅଶାନ୍ତିରେ ଦିନ ବ୍ୟତୀତ କରୁଛନ୍ତି, ଟେନସନ୍ ଲାଇଫ୍ ବ୍ୟତୀତ କରୁଛନ୍ତି, ସେଥିପାଇଁ ପରମାତ୍ମା ନିଜେ ହିଁ ସ୍ୱୟଂ ଆସି ବର୍ତ୍ତମାନ, ଆଜି ନୁହେଁ, ଆଜିକୁ 89 ବର୍ଷ ହେଲାଣି, ଏଇ ସୃଷ୍ଟିରେ ସମସ୍ତଙ୍କୁ ସୁଖ ଶାନ୍ତି ଦେବା ପାଇଁ ମାର୍ଗ ବତାଉଛନ୍ତି। ଯେଉଁଟାକି ଆମ ଜ୍ଞାନ ଆଧାରରେ ହିଁ, ମୁଁ ମୋର ନିଜର ଅନୁଭୂତି ଆଧାରରେ କହୁଛି ଯେ ଆମ ଜୀବନରେ ଏତେ ସୁଖ ଶାନ୍ତି ଆସିପାରିଲା, ଯାହାଫଳରେ କି ସମସ୍ତଙ୍କ ଜୀବନରେ ବି କିଭଳି ପ୍ରକାର ସୁଖ ଶାନ୍ତି ଆସିବ, ସେଥିପାଇଁ ଲୋକଙ୍କୁ ଏଇ ଚିତ୍ର ମାଧ୍ୟମରେ, ମାନେ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ, ଶଙ୍କର, ଏଇ ଆମେ ଚୈତନ୍ୟ ଦେବୀ ଦେବତାଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଡାକି, ଆଉ ଆମର ଏଠି ଗୋଟିଏ ବହୁତ ସୁନ୍ଦର ଯେଉଁ ଆର୍ଟ ଗ୍ୟାଲେରୀ କରାଯାଇଛି, ସ୍ପିରିଚୁଆଲ୍ ଆର୍ଟ ଗ୍ୟାଲେରୀ, ଆ ବିଷୟରେ ହିଁ ଆମେ ବୁଝେଇ ପରମାତ୍ମାଙ୍କର ସଚେତନତା ଆଣୁଛୁ। ଆଉ ଯାହାଫଳରେ କି ସମସ୍ତଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିପାରୁଛି ଏବଂ ସମସ୍ତେ ବ୍ୟକ୍ତି ଏଠି ମେଡ଼ିଟେସନର ପ୍ରାକ୍ଟିସ୍ କରିବା ଫଳରେ ଗୋଟିଏ ତନାବ ମୁକ୍ତି, ମାନେ ବିଦାୟୀ ଦୁଶ୍ଚିନ୍ତା ଜୀବନ ବ୍ୟତୀତ କରିପାରୁଛନ୍ତି। ତେଣୁକରି ଆମର ଏଇ ଆୟୋଜନ ପବିତ୍ର ମହାଶିବରାତ୍ରି ଉପଲକ୍ଷରେ କାଲି, ଗତକାଲି ବି ହେଇଥିଲା ଏଇ ଝାଙ୍କି, ଚୈତନ୍ୟ ଝାଙ୍କି, ଏବଂ ତାକୁ ଜାରି ରଖି ଆଜି ବି ଅନେକ ଭକ୍ତ କାଲି ଦେଖିପାରିନଥିଲେ, ଦର୍ଶନ କରିପାରିନଥିଲେ। ତେଣୁକରି ଆଜି ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଉତ୍ସବଟି ଆମେ ଆଉ ଗୋଟିଏ ଦିନ ବି ପାଳନ କରୁଛୁ, ଯେଉଁଥିରେ କି ସମସ୍ତଙ୍କର କଲ୍ୟାଣ ହେଇପାରିବ। ଆମର ଏଇ ଉଚ୍ଚ ଲକ୍ଷ୍ୟ ନେଇକରି ହିଁ ଆମର ବ୍ରହ୍ମାକୁମାର ଭାଇ, ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ସମସ୍ତେ ଆସି ଏଠି ସେବାରେ ରତ ଥିଲେ। ଆଜି ଦୀର୍ଘ 3 ଘଣ୍ଟା ଧରି ଆମର ଏଇ ଝାଙ୍କି ଖୋଲାଗଲା। ଯେଉଁମାନେ କି ରାଜଯୋଗର ଅଭ୍ୟାସ ଦ୍ୱାରା ଏକାଗ୍ରତା ଜୀବନରେ ଆଣିଛନ୍ତି, ସେମାନଙ୍କୁ ହିଁ ଏଇ ଝାଙ୍କିରେ ବସିବା ପାଇଁ ଆମେ ପ୍ରସ୍ତୁତ କରାଇଥାଉ ଏବଂ ଏକାଗ୍ରତାର ସହିତ ସମସ୍ତେ ବସିପାରନ୍ତି। କାରଣ ଆଜିର ଦିନରେ ପ୍ରତ୍ୟେକ ବ୍ୟକ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ପିଲାଙ୍କ ଭିତରେ ଏକାଗ୍ରତା ନଥିବା ଦ୍ୱାରା, ଯାହାଫଳରେ କି ପିଲାଙ୍କ ବୁଦ୍ଧି ଚାରିଆଡ଼େ ଭଟକୁଥିବା ଯୋଗୁଁ, ଆଜି ପିଲାଙ୍କୁ ଯେତେ ସୁଖ ସୁବିଧା ସବୁକିଛି ଦେଲା ସତ୍ତ୍ୱେ ବି ପିଲା ନିଜର ଯେତିକି ମାର୍କସ୍ ରଖି ପାସ୍ କରିବା କଥା, ସେତିକି ମାର୍କସ୍ ରଖିପାରୁନାହାନ୍ତି। ତେଣୁକରି ଏଇ ରାଜଯୋଗର ଅଭ୍ୟାସ ଦ୍ୱାରା ପ୍ରତ୍ୟେକ ମା ବାପା ମଧ୍ୟ ନିଶ୍ଚିନ୍ତ ରହିପାରୁଛନ୍ତି ଯେ ଆମ ପିଲାମାନେ ଯଦି ଏଇ ରାଜଯୋଗର ଅଭ୍ୟାସ କରିବେ, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନତା ସଂସାରରେ ଆସିପାରିବ ଏବଂ ସମସ୍ତଙ୍କ ଜୀବନ ଗୋଟିଏ ତନାବମୁକ୍ତି ଜୀବନ ହେଇପାରିବ। ସେଥିପାଇଁ ଆମର ଏଇ ଚେଷ୍ଟା ଚାଲିଛି। ସେଥିପାଇଁ ଆଜି ଆମେ ଏଇ ଝାଙ୍କି ମାଧ୍ୟମରେ, ଚୈତନ୍ୟ ଝାଙ୍କି ମାଧ୍ୟମରେ ଲୋକଙ୍କୁ ଗୋଟିଏ ସଚେତନତା ଆଣୁଛୁ। ଓମ୍ ଶାନ୍ତିର ଅର୍ଥ କ'ଣ? ଓମ୍ ମାନେ ହେଉଛି ଅହମ୍, ଅହମ୍ ମାନେ ହେଉଛି ମୁଁ। ମୁଁ ହେଉଛି ଗୋଟିଏ ଆତ୍ମା। ମୋ ଆତ୍ମାର ସ୍ୱଧର୍ମ ହେଲା ଶାନ୍ତ ସ୍ୱରୂପ। ମାନେ ମୁଁ ଯେଭଳି ଆତ୍ମା ଶାନ୍ତ ସ୍ୱରୂପ ରହିବି, ମୋ ସାମ୍ନାବାଲା ବ୍ୟକ୍ତି ମଧ୍ୟ ସେଭଳି ପ୍ରକାର ଶାନ୍ତ ସ୍ୱରୂପ ରହିବା ପାଇଁ ଆମେ ସମସ୍ତଙ୍କୁ ଓମ୍ ଶାନ୍ତିର ଉଚ୍ଚାରଣ କରିଥାଉ। ମାନେ ମୁଁ ଶାନ୍ତ ସ୍ୱରୂପ ଅଛି, ଶାନ୍ତିର ଅନୁଭୂତିରେ ଅଛି, ଆପଣ ବି ଶାନ୍ତିର ଅନୁଭୂତି କରନ୍ତୁ, ସେଥିପାଇଁ ଆମେ ଓମ୍ ଶାନ୍ତି କହିଥାଉ। ମ୍ୟାଡ଼ାମ୍, ଆପଣ ଇଏ ଧଳା ବସ୍ତ୍ର ପିନ୍ଧିଛନ୍ତି, ତାର ଅର୍ଥ କ'ଣ? ମାନେ ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଧଳା ବସ୍ତ୍ର ପିନ୍ଧି? ଏଇ ଧଳା ବସ୍ତ୍ର ଆମ ସମସ୍ତଙ୍କୁ ବହୁତ, ଇଏ ଗୋଟିଏ ଶାନ୍ତିର ଚିହ୍ନ। ଇଏ ହେଉଛି ପବିତ୍ର ବସ୍ତ୍ର। ଏଇ ଶ୍ୱେତ ବସ୍ତ୍ର ଦ୍ୱାରା ହିଁ ଆମେ ସମସ୍ତଙ୍କୁ, ଆମେ ଯେଭଳି ଶାନ୍ତିର ଅନୁଭୂତି କରୁଛୁ, ସମସ୍ତଙ୍କୁ ବି ଶାନ୍ତିର ଅନୁଭୂତି କରିବା ପାଇଁ ପ୍ରେରଣା ଦେଉଛୁ। ଯେତେକ ଆଜି ବାହାଘର କୁହନ୍ତୁ, ଆଜି ବ୍ରତଘର କୁହନ୍ତୁ, ଆଜି ଯେକୌଣସି ଲକ୍ଷ୍ମୀ ଶୁଭ ପୂଜା କର୍ମ। କୁହନ୍ତୁ, ଶୁଭ କାମରେ ସମସ୍ତେ ଧଳା ବସ୍ତ୍ର ହିଁ ପରିଧାନ କରିଥାନ୍ତି। କାହିଁକିନା ଧଳା ଭିତରେ ସବୁ ରଙ୍ଗ ଅଛି, କିନ୍ତୁ ଅନ୍ୟ ରଙ୍ଗ ଭିତରେ ଧଳା ରଙ୍ଗ ଲୁଚି ଯାଇଥାଏ। ତେଣୁକରି ଧଳା ବସ୍ତ୍ର ପିନ୍ଧିବା ଦ୍ୱାରା ଆମ ଭିତରେ ଗୋଟିଏ ବହୁତ ପବିତ୍ରତାର ଶାନ୍ତି ମାନେ ଲାଗେ। ଶାନ୍ତି ଲାଗେ। ଆଉ ପବିତ୍ରତା ହିଁ ହେଉଛି ସୁଖ ଶାନ୍ତିର ଜନନୀ। ଯେତେବେଳେ ଆମ ଭିତରେ ପବିତ୍ରତା ଆସିବ, ସେତେବେଳେ ସୁଖ ଶାନ୍ତି ଆସିପାରିବ। ଆଜି ଏଇ ଧଳା ବସ୍ତ୍ରରେ ଯଦି ଗୋଟିଏ ବି ଦାଗ ଥିବ, ତାହେଲେ ସମସ୍ତଙ୍କୁ ସେଇ ଦାଗଟି ଦେଖାଯାଏ, କିନ୍ତୁ 5.5 ମିଟର ଶାଢ଼ୀଟି ଦେଖାଯାଏ ନାହିଁ। ସେଇଭଳି ପ୍ରକାର ଆମ ଜୀବନରେ ବି ଯଦି କୌଣସି ପ୍ରକାର ଦାଗ ଆସିବ, କୁସଂସ୍କାର ଆସିବ, କୁ ଅଭ୍ୟାସ ଆସିବ, ତାହେଲେ ଆମର ବି ସମସ୍ତଙ୍କୁ ସେଇଟା ହିଁ ଦେଖାଯିବ। ତେଣୁକରି ପରମାତ୍ମା ଆସି ଆମକୁ ଏଭଳି ବସ୍ତ୍ର ପିନ୍ଧେଇ ଆମକୁ ସଦାବେଳେ ଆମ ମନ ନିର୍ମଳ ଏବଂ ଜୀବନ ନିର୍ମଳ, ସ୍ୱଚ୍ଛ, ପବିତ୍ର କରିବା ପାଇଁ ଆମକୁ ଏଇ ବସ୍ତ୍ର ପିନ୍ଧେଇଛନ୍ତି। ଆମେ ଏଇ ବସ୍ତ୍ର ଦ୍ୱାରା ହିଁ ସଂସାରରେ ବହୁତ ଉଚ୍ଚ ଶ୍ରେଷ୍ଠ ହେଇପାରିଛୁ। ଆଉ ସେଥିପାଇଁ ଆପଣମାନେ ବି ଜାଣିଛନ୍ତି, ଆମ ଦେଶର ଯିଏ ରାଷ୍ଟ୍ରପତି, ସିଏ ମଧ୍ୟ ଶ୍ରୀମତୀ ଦ୍ରୌପଦୀ ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ଏଇ ଧଳା ବସ୍ତ୍ରକୁ ବହୁତ ପସନ୍ଦ କରନ୍ତି। ଏବଂ ତାଙ୍କ ଭିତରେ ବି ଯେତେ ସବୁ ଦୁଃଖ ଥିଲା, ଟେନସନ୍ ଥିଲା, ଅଶାନ୍ତି ଥିଲା, ତାଙ୍କର ଯେତେବେଳେ କି ଦୁଇ ପୁତ୍ର ସ୍ୱାମୀ ଚାଲି ଯାଇଥିଲେ, ସିଏ ଯେତେବେଳେ ଭାଙ୍ଗି ପଡ଼ିଥିଲେ, ସେତେବେଳେ ସମୟରେ ହିଁ ପରମାତ୍ମାଙ୍କର ପରିଚୟ ତାଙ୍କୁ ମିଳିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟକୁ ଆସିଲେ ଏବଂ ଏଇ ରାଜଯୋଗର ପ୍ରାକ୍ଟିସ୍ କଲେ ଏବଂ ପରମାତ୍ମାଙ୍କର ମହାବାକ୍ୟ ଶୁଣିଲେ, ଯାହାଫଳରେ କି ତାଙ୍କ ଜୀବନରେ ପ୍ରକୃତ ଶାନ୍ତି ଆସିପାରିଥିଲା। ତେଣୁକରି ଧଳା ବସ୍ତ୍ର ହିଁ ତାଙ୍କୁ ଆକର୍ଷଣ କରିଥିଲା। ଏ ଧଳା ବସ୍ତ୍ର ସମସ୍ତଙ୍କୁ ସମାଜରେ ଆକର୍ଷିତ କରିଥାଏ। ତେଣୁକରି ଆମେ ସମସ୍ତେ ଯେତେ ମନକୁ ଧଳା କରିବା, ସେତେ ଆମ ଜୀବନରେ ଶ୍ରେଷ୍ଠତ୍ୱ ଆଣିପାରିବା। ଓମ୍ ଶାନ୍ତି।